ଭାଙ୍ଗିଦେଲେ ଦିଲ୍ଲୀବାଲି। ବର୍ଷା, ଅନୁଭବ, ଦିଲ୍ଲୀବାଲି ଓ ଜାଗ୍ରତି ପିଟିସନରେ ମହିଳା କମିଶନଙ୍କ ପାଖରେ କାହା କଥା କହିଥିଲେ ବର୍ଷା? ଦିଲ୍ଲୀରେ କେଉଁ ମହିଳାଙ୍କ ସହ ସମ୍ପର୍କ ରଖିଛନ୍ତି ବିଜେଡି ସାଂସଦ ଅନୁଭବ ମହାନ୍ତି? ବିଭିନ୍ନ ସମୟରେ ବର୍ଷାଙ୍କୁ ଟାର୍ଗେଟ କରି ଟ୍ରୋଲ ହୋଇଛନ୍ତି ଅନୁଭବ ଓ ତାଙ୍କ ବାନ୍ଧବୀ। 498 ଏ ସତ୍ତ୍ୱେ ବିଜେଡି ସାଂସଦଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ସୁପର ହିରୋ ଅନୁଭବ ଏବେ ବିଜେଡି ପାଇଁ ଜିରୋ, ହେଲେ ନୋ ଆକ୍ସନ। ପରୋକ୍ଷରେ ବର୍ଷାଙ୍କୁ ଟାର୍ଗେଟ କରି ଅଡୁଆରେ ଅନୁଭବଙ୍କ ଡିୟରେଷ୍ଟ ଫ୍ରେଣ୍ଡ ଜାଗ୍ରତୀ ଶୁକ୍ଳା। ଓଡ଼ିଆ ଝିଅ ବର୍ଷାଙ୍କ ପାଇଁ ବାହାରିଲେ ସୋସିଆଲ ମିଡିଆ ୟୁଜର, ଜୋରଦାର ଆଟାକ୍ ବି କଲେ। ବର୍ଷାଙ୍କ ସ୍ପାଉସ୍ କାର୍ଡ ରଦ୍ଦ ଉପରେ ହାଇକୋର୍ଟଙ୍କ ରହିତାଦେଶ ପରେ ଝଟକା ଲାଗିଛି ଅନୁଭବକୁ, ମିଛ ଧରା ପଡ଼ିଯାଇଛି। ନିଜେ ଚୁପ୍, ସାମ୍ନାକୁ ଆସି ହଟହଟା ହେଉଛନ୍ତି ତାଙ୍କ ଡିୟରେଷ୍ଟ ଫ୍ରେଣ୍ଡ। ବର୍ଷା କେବେ ନା ମିଡିଆ ଆଗରେ କିଛି କହିଛନ୍ତି, ନା ସୋସିଆଲ ମିଡିଆରେ କେବେ କିଛି ପୋଷ୍ଟ କରିଛନ୍ତି ଅନୁଭବକୁ ନେଇ। କୋର୍ଟରେ ଲଢ଼େଇ ଲଢ଼ୁଛନ୍ତି ବର୍ଷା। ସେପଟେ ବିଭିନ୍ନ ସମୟରେ ବର୍ଷା ଆଣିଥିବା ଅଭିଯୋଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ବର୍ଷା ତାଙ୍କ ପିଟିସନରେ ଉଲ୍ଲେଖ କରିଥିଲେ ଅନୁଭବ ଦିଲ୍ଲୀରେ ଜଣେ ମହିଳାଙ୍କ ସହ ସମ୍ପର୍କରେ ଅଛନ୍ତି। ମହିଳା କମିଶନଙ୍କ ନିକଟରେ ବି ଏନେଇ ଅଭିଯୋଗ କରିଥିଲେ ବର୍ଷା। ଅନୁଭବ ଦିଲ୍ଲୀବାଲିଙ୍କ ପାଇଁ କରୁଛନ୍ତି କି ଏସବୁ କାଣ୍ଡ? ଅନୁଭବ ବି ବିଭିନ୍ନ ସମୟରେ ଜାଗ୍ରତୀଙ୍କ ସହିତ ଫଟୋ ସେୟାର କରିଛନ୍ତି, କେତେବେଳେ ଡିୟରେଷ୍ଟ ଫ୍ରେଣ୍ଡ ବୋଲି କହିଛନ୍ତି ତ ଆଉ କେତେବେଳେ ଜାଗ୍ରତୀଙ୍କ ସମ୍ବଲପୁର ଶାଢ଼ୀ ଫଟୋକୁ ସେୟାର କରି ଚର୍ଚ୍ଚାକୁ ଆସିଛନ୍ତି ଅନୁଭବ। ଦିଲ୍ଲୀରେ ନିଜ ଓକିଲଙ୍କ ସହ ଜାଗ୍ରତୀ ଓ ଅନୁଭବଙ୍କ ଫଟୋ ବି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଚର୍ଚ୍ଚା ହେଉଛି ଆଉ ଲୁଚା ଛପା ନୁହେଁ, ଖୁଲମ ଖୁଲା। ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଦୁଇ ସହଯୋଗୀଙ୍କ ବିରୋଧରେ ଆଇପିସିର ଦଫା 498 ଏ, 506, 341 ଓ 34 ବି ମାମଲା ରୁଜୁ ହୋଇଛି, ହେଲେ ମାମଲାର ବର୍ଷେ ପରେ ବି ପୋଲିସ କୌଣସି ଆକ୍ସନ ନେଇନାହିଁ। କାହିଁକି ଚୁପ୍ ପୋଲିସ? କିଏ ପକାଉଛି ଚାପ? ଦଳକୁ ବିଭିନ୍ନ ସମୟରେ ବଦନାମ କରୁଥିବା ଅନୁଭବଙ୍କ ବିରୋଧରେ ଦଳ ବି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତା ଭିତରେ ଅନୁଭବ ଏ ଜାଗୃତିଙ୍କ ପୋଷ୍ଟ ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।